ବିକଶିତ ଜିଲ୍ଲାରେ ବିକାଶର ଚିତ୍ର ଝାପ୍ସା। ଗାଁକୁ ନାହିଁ ଭଲ ରାସ୍ତା, କାଠ ପୋଲ ହିଁ ଭରସା। ସେ ପୁଣି ଘଞ୍ଚ ଜଙ୍ଗଲ ପଥ ଦେଇ ଗାଁକୁ ଯିବାକୁ ପଡ଼େ। କେବଳ ସେତିକି ନୁହେଁ, କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଏହି ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଠେକୁଆ ପଦର ଗାଁର ଦୁରାବସ୍ଥା। ଏଠାରେ ପ୍ରାୟ 30ରୁ ଅଧିକ ପରିବାର ବସବାସ କରନ୍ତି, ମାତ୍ର ବିକାଶର ଛାଇ ପଡ଼ିନାହିଁ ଏହି ଗାଁ ଉପରେ। ଏପରିକି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଗ୍ରାମବାସୀ। ରାସ୍ତା ତ ଯିବା ଆସିବା ତ ବର୍ଷା ହେଲେ ତାକେ ଆଣ୍ଠୁଟେ ଖାଦୁ ଯାଉଛୁ, ଆଉ ପୋଲ ସେ ପଡ଼ିଛେ, ସେଇଟା ପୋଲରେ ଆମେ ନିଜେ ଏଥିରେ ପିଲାମାନଙ୍କ ଖର୍ଚ୍ଚ କରିକି ସେ ରାସ୍ତା କଲେ ପୋଲ ଇଏ କାଠରେ ପକାଇକି ଯିବା ଆସିବା ହେଉଛି। ଆଉ ଜଣେ ରୋଗ ପଡ଼ିଲେ ଅଟାଟା ବଞ୍ଚିବାର ନାହିଁ, ସାଙ୍ଗେ ସାଙ୍ଗେ ସେ ତାକୁ ବାହାର କରିକି ଲୋକ ଯୋଗାଇକି ତାକୁ ନେଇକି ସେବା ଖୋସେ ବାଟ ନେଇକି ତାକୁ ବାହାର କରିକି ସେଇଠି ଶଙ୍କରେ ନେଇକି ତାକୁ ଗାଡ଼ି ଆସିଲେ ନେଇକି ଯିବେ। ରାସ୍ତା ସମସ୍ୟା ଆଜ୍ଞା, ରାସ୍ତା ନାହିଁ ଟୋଟାଲ, ନିଜେ ଆମେ ଇଏ ଚାନ୍ଦା କରିକି ରାସ୍ତା ବନେଇଛୁ, ସେ ଇଏ କାଠ ପକେଇଛୁ, ତାପରେ ଇଏ ଟ୍ରାକ୍ଟରରେ କିଛି ଏଇଟା ଇଏ ପଇସା ଖର୍ଚ୍ଚ କରି ସେ ରାସ୍ତା ଆମେ ବନେଇଛୁ ଆଜ୍ଞା। ଆମେ ଜଣେଇଛୁ ସରପଞ୍ଚକୁ, ଜଣେଇ ବିଡ଼ିଓକୁ ଜଣଉ, ସମସ୍ତେ ଆସିକି ଦେଖିକି ଯାଉଛନ୍ତି ହେଲେ କାମ କରୁନାହାନ୍ତି। ଆମେ କରିବୁ ଆର ମାସକୁ ଏ ମାସକୁ ଏମିତି କହିକି ଯାଉଛନ୍ତି ଆଉ। ରାସ୍ତା ସମସ୍ୟା ନେଇ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନାନ୍ତ ହେଲେଣି ଗ୍ରାମବାସୀ, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଅନ୍ୟପଟେ ଏନେଇ ଆମେ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି ବାଣପୁର ବ୍ଲକ ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀ। ଭାରତ ସ୍ୱାଧୀନ ପାଇଥିଲେ ମଧ୍ୟ 73 ବର୍ଷ ହେଲାଣି, କିନ୍ତୁ ଆମ ଗ୍ରାମରେ ରାସ୍ତା ନାହିଁ। ଆମ ଗ୍ରାମରେ ଲୋକମାନେ ଏତେ ଅସୁବିଧାରେ ପଡ଼ୁଛନ୍ତି ଯେ ଯାହାକି ଏକ ନଈ ଉପରେ କାଠ ପୋଲ କରି ଯିବା ଆସିବା କରୁଛନ୍ତି। ଆମ ଗ୍ରାମରେ ଯେକୌଣସି ଲୋକ ଯଦି ରୋଗରେ ପଡ଼ିଥିଲେ ବି ତାକୁ ଭାର ସାହାଯ୍ୟରେ ସେଇ ପୋଲ ଉପରେ ପାର କରି ନିଆଯାଉଛି। ଆମ କଥା ଯେତେବେଳେ ଶୁଣିଲେଣି, ଆମେ ଗାଁ ଲୋକ ସମସ୍ତେ ପରିଶ୍ରମ କରିକି ନିଜ ପଇସା ହାତରୁ ଖର୍ଚ୍ଚ କରିକି ଆମେ ନିଜ ପୋଲ ତିଆରି କରୁଛୁ ଯିବା ଆସିବା ପାଇଁ। ଗାଁକୁ ରାସ୍ତା ନଥିବାରୁ ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି ଗ୍ରାମବାସୀ। କେବେ ନଜର ପଡ଼ୁଛି ପ୍ରଶାସନର ଏବଂ କେବେ ସ୍ୱାଧୀନତାର ସ୍ୱାଦ ପାଇବେ ଏହି ଗାଁ ଲୋକେ ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଟିଭି।